ସମୃଦ୍ଧ ଓଡ଼ିଶା ପାଇଁ ନୂତନ ଯୁଗର ଅୟମାରମ୍ଭ। ଆଜି 6,400 କୋଟି ମୂଲ୍ୟର ବିକାଶମୂଳକ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3ଟି ରେଳ ଲାଇନ୍ର ସହ ରାଇରଙ୍ଗପୁରରେ ଜନଜାତି ଗବେଷଣା ଏବଂ ବିକାଶ କେନ୍ଦ୍ର, ଦଣ୍ଡାବୋସ ବିମାନବନ୍ଦର ଏବଂ ଉପମଣ୍ଡଳୀୟ ଚିକିତ୍ସାଳୟର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ବାଙ୍ଗିରପୋଷିରୁ ଗୁରୁମହିଷାଣି, ବୁଢ଼ାମରାରୁ ଚାକୁଲିଆ ଓ ବାଦାମ ପାହାଡ଼ରୁ କେନ୍ଦୁଝରଗଡ଼ ରେଳ ଲାଇନ୍ର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଉପସ୍ଥିତ ରହିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟସଭା ସାଂସଦ ମମତା ଦାସ, ଲୋକସଭା ସାଂସଦ ନବଚରଣ ମାଝି, ବାଙ୍ଗିରପୋଷି ବିଧାୟକ ସଞ୍ଜଳି ମୁର୍ମୁ ମଧ୍ୟ ଉପସ୍ଥିତ ରହିବେ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ରଞ୍ଜନ ଦାସ ଫୋନ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ବାରିପଦାରୁ। ରଞ୍ଜନ, ଆଜି 6,400 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା, ସୂଚନା କ'ଣ, ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି? ନିଶ୍ଚିତ ପକ୍ଷେ ରଶ୍ମି, ଯେଭଳି ଭାବରେ ଦେଖୁଥିଲେ ସବୁଠୁ ବଡ କଥା କୁହାଯିବ, ରାଷ୍ଟ୍ରପତି ଯୋଉ 5 ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି, ଆଉ ଗତକାଲି ଠାରୁ କହିବାକୁ ଗଲେ ମୟୂରଭଞ୍ଜକୁ 2 ଦିନ ଗସ୍ତରେ ଆସିଛନ୍ତି। ଗତକାଲି ଉପରବେଡା ନିଜ ଗାଁକୁ ଯାଇଥିଲେ, ରାଇରଙ୍ଗପୁର ଯାଇଥିଲେ, ବିଭିନ୍ନ ଅଞ୍ଚଳ ପରେ ଆଜି ଯୋଉ ଅଛି, ଆଜି ସବୁଠୁ ବଡ କଥା କୁହାଯାଉଛି, ଓଡ଼ିଶା ପାଇଁ ଗୋଟେ ବଡ ଭେଟି ଦେବାକୁ ଯାଉଛନ୍ତି। ଆଉ ସବୁଠାରୁ ଏଥିରେ ଉପକୃତ ହେବେ ମୟୂରଭଞ୍ଜବାସୀ। ମୟୂରଭଞ୍ଜ ଯେଭଳି ଭାବରେ ଜାଣିଛନ୍ତି, ମୟୂରଭଞ୍ଜ ବିଭିନ୍ନ ସମୟରେ ମୟୂରଭଞ୍ଜରୁ ରାଷ୍ଟ୍ରପତି ଯାଇଛନ୍ତି, ମୟୂରଭଞ୍ଜରୁ ଯେଭଳି ଭାବରେ 9ଟି ବିଧାନସଭା କ୍ଷେତ୍ରରୁ ମଧ୍ୟ ଏଠାରେ ବିଧାୟକମାନେ ଜିତିଛନ୍ତି, ଏବଂ ଏଠାରୁ ଯୋଉ ଲୋକସଭାରୁ ମଧ୍ୟ ଏଠାରେ ବିଜେପି ପ୍ରାର୍ଥୀ ଜିତିଛନ୍ତି। ଆ ପରେ କୁହାଯାଇପାରେ ଗୋଟିଏ ନରେନ୍ଦ୍ର ମୋଦିଙ୍କର ଯୋଉ ରହିଛନ୍ତି କେନ୍ଦ୍ର ସରକାରଙ୍କର ଗୋଟେ ବଡ ଶୁଭ ଦୃଷ୍ଟି ଓଡ଼ିଶା ପ୍ରତି ପଡିଛି, ଏବଂ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା 6,400 କୋଟି ଟଙ୍କାର ଗୋଟେ ବଡ ପ୍ରକଳ୍ପକୁ ଆଜି ଭିତ୍ତିପ୍ରସ୍ତର ପଡିବାକୁ ଯାଉଛି। ଯେଭଳି ଭାବରେ ଜାଣିଛନ୍ତି, ବୁଢ଼ାମରା ଚାକୁଳିଆ ଇଏ ଦୀର୍ଘ ଦିନରୁ ଲୋକଙ୍କର ଆକାଂକ୍ଷିତ ଥିଲା, କିଭଳି ଭାବରେ ତାକୁ ରେଳ ସଂଯୋଗୀକରଣ କରାଯାଉ, ବାଙ୍ଗିରପୋଷି ଗୋରୁମହିଷାଣି ଏବଂ ବାଦାମପାଡ଼ କେନ୍ଦୁଝରଗଡ଼, ଇଏ ଗୋଟେ ସବୁଠୁ ବଡ କଥା କୁହାଯାଇଛି। 3ଟି ରେଳ ପ୍ରକଳ୍ପ ଇଏ ଭିତ୍ତିପ୍ରସ୍ତର ରଖିବ ଆଜି ରାଷ୍ଟ୍ରପତି, ଏବଂ ତା ସହିତ ମଧ୍ୟ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ରାଇରଙ୍ଗପୁରଠାରେ ଜନଜାତି ଗବେଷଣା କେନ୍ଦ୍ର ଏବଂ ବିକାଶ କେନ୍ଦ୍ରକୁ ରଖିବେ ଭିତ୍ତିପ୍ରସ୍ତର ଦେବେ। ରାଇରଙ୍ଗପୁର ଉପ ଯୋଉ ଖଣ୍ଡ ସ୍ଥଳୀୟ ଚିକିତ୍ସାଳୟର ଗୋଟିଏ ନୂତନ ବିଲ୍ଡିଂର ତାକୁ ମଧ୍ୟ ଭିତ୍ତିପ୍ରସ୍ତର ରଖିବେ, ଏବଂ ରାଇରଙ୍ଗପୁର ଯୋଉ ଦାଣ୍ଡବୋସ ବିମାନ ବନ୍ଦର ଅଛି ତାର ମଧ୍ୟ ଭିତ୍ତିପ୍ରସ୍ତର ରଖିବେ। ଏ ସମସ୍ତ ଯେଭଳି ଭାବରେ ଜାଣିଛନ୍ତି, ଏ ପ୍ରକଳ୍ପ ଗୁଡିକ ବହୁତ ଆବଶ୍ୟକ ଥିଲା, ମୟୂରଭଞ୍ଜ ଦୀର୍ଘ ଦିନରୁ ଆବଶ୍ୟକ କରୁଥିଲା। ଏବଂ ରଞ୍ଜନ, ଗୋଟେ କଥା ଏଥିରେ କୁହାଯାଇ ପାରିବ, ରେଳ ଲାଇନ, ଜନଜାତି ଗବେଷଣା ଏବଂ ବିକାଶ କେନ୍ଦ୍ର, ଦଣ୍ଡାବୋସ ବିମାନ ବନ୍ଦର ଏବଂ ଉପମଣ୍ଡଳୀୟ ଚିକିତ୍ସାଳୟର ଶିଳାନ୍ୟାସ, ନିହାତି ଭାବରେ ଆଦିବାସୀ ଇଲାକାରେ ଇଏ ଏତେ ବଡ଼ ବଡ଼ ପ୍ରୋଜେକ୍ଟ ଆଦିବାସୀଙ୍କ ଉନ୍ନତିରେ ବେଶ ସହାୟକ ହେବ ଏବଂ ଆଦିବାସୀମାନେ ଆଗକୁ ସମୃଦ୍ଧ ହୋଇପାରିବେ। ନିଶ୍ଚିତ ପକ୍ଷେ ଆପଣ ଜାଣିଛନ୍ତି ଯେଭଳି ଭାବରେ ରହିଛି ରେଳ ସଂଯୋଗୀକରଣରେ ମୟୂରଭଞ୍ଜ ବହୁତ ପଛରେ ଥିଲା, ଅନେକ ସ୍ଥାନ ମୟୂରଭଞ୍ଜ ରାଜ୍ୟର ସବୁଠୁ ବଡ ଜିଲ୍ଲା, ଏବଂ ଏଠାରେ ସବୁଠୁ ବଡ କଥା କୁହାଯାଇପାରେ ଏଠାରେ ରେଳ ସଂଯୋଗୀକରଣର ବହୁତ କମ୍ ଥିଲା, କେବଳ ବାରିପଦା ଏବଂ ସେପଟେ ରାଇରଙ୍ଗପୁର ଟାଟା ମଧ୍ୟରେ ସୀମିତ ଥିଲା। ବର୍ତ୍ତମାନ ରେଳ ସଂଯୋଗୀକରଣ ବଢିବା ଦ୍ୱାରା ଇଏ ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରେ ମୁମ୍ବାଇ ସହିତ କୁହାଯାଉ, ଦିଲ୍ଲୀ ସହିତ କୁହାଯାଉ, ସିଧାସଳଖ ଟ୍ରେନ୍ ସଂଯୋଗୀକରଣ ହେଇପାରିବ। ତାଦ୍ୱାରା ଲୋକଙ୍କର ଯୋଉ ଯିବା ଆସିବା କଥା କୁହାଯାଉ, କିମ୍ବା ଯୋଉ ବିମାନ ବନ୍ଦର ହେବା ଦ୍ୱାରା ସେଥିରେ ଯୋଉ ନାଗରିକ ଉଡ୍ଡୟନ ଦ୍ୱାରା ସେଥିରେ ମଧ୍ୟ ଗୋଟେ ଲୋକଙ୍କ ଆକାଶ ପଥରେ ଗୋଟିଏ ସଂଯୋଗୀକରଣ ହେଇପାରିବ। ଏବଂ ଯୋଉ ଆଦିବାସୀ ଗବେଷଣା କ୍ଷେତ୍ର ରହିଛି, ଜାଣିଛନ୍ତି ଆଦିବାସୀ ଜୀବନଶୈଳୀ, ବ୍ୟବହାର, ଜୀବନ ଜୀବିକା, ଐତିହ୍ୟ, ସଂସ୍କୃତି, ଏ ସମସ୍ତ ଉପରେ ଲୋକଙ୍କୁ ଗବେଷଣା କରିବାକୁ, ଅଧ୍ୟୟନ କରିବାକୁ ଗୋଟିଏ ସ୍ଥାନ ମିଳିଯିବ। ଏବଂ ସେହିଭଳି ଭାବରେ ଯଦି ଆମେ କହିବା, ଯେତେବେଳେ ଡାକ୍ତରଖାନା କଥା କୁହାଯାଉଛି, ଯେତେବେଳେ ରାଇରଙ୍ଗପୁର ଗୋଟିଏ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ରହିଛି, ମଝିରେ ଶିମିଳିପାଳ ରହିଛି, ଲୋକଙ୍କ ଯାତାୟତ ପାଇଁ ଅନେକ ଅସୁବିଧା ହୁଏ, ସେଠାରେ ଚିକିତ୍ସା ସେବା ଠିକରେ ନ ପାଇକି ଲୋକ ଅନେକ ସମୟରେ ଅସୁବିଧା ଭୋଗ କରିଥାନ୍ତି, ଆଉ ଯେତେବେଳେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଇଏ କୋଉଠି ନା କୋଉଠି କୁହାଯାଇପାରେ ସବୁଠାରୁ ଆଜି ମୟୂରଭଞ୍ଜକୁ ଗୋଟେ ବଡ ଭେଟି ଦେବାକୁ ଯାଉଛନ୍ତି ରାଷ୍ଟ୍ରପତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।